ପଡୁନି ସେଦିନର କଥା ମନେ ଅଛି ନା? ମିଠା ମିଠା ମୁଁ ବି ଏମିତି ଚିତ୍କାର କରୁଥିଲି, ଶୁଣିଲ ଭଲରେ ରହିବା ପାଇଁ 3 ମହଲା କୋଠା ନୁହଁ, ସ୍ୱାମୀର ଛାତି ଭିତରେ ଭଲ ପାଇବାର 3ଟି ହୃଦୟ ଦରକାର। ଭଲ ଖାଇବା ପାଇଁ ମଟନ ଚିକେନ ବିରିୟାନୀ ନୁହଁ, ସ୍ୱାମୀ ପାଟିକୁ ଭଲ ଲାଗୁଥିବା ଶାଗ ପଖାଳରେ ସନ୍ତୁଷ୍ଟ ହବା ଦରକାର। ଭଲ ପିନ୍ଧିବା ପାଇଁ ଦାମୀ ଦାମୀ ପାଟ ଶାଢୀ ନୁହଁ, ସ୍ୱାମୀ ଆଖିକୁ ଭଲ ଦେଖାଯାଉଥିବା ଫୁଟପାଥରେ ବିକ୍ରି ହେଉଥିବା କସ୍ତା ଶାଢୀ ଦରକାର। ତୁ ତ ବୁଝିଲୁନି, ଏବେ ମୁଁ କଣ କରିବି ତୁ କହ। ତମେ କଣ ମତେ ଆଉ ଆଗ ଭଳି ଭଲ ପାଇବନି? ସେ କଥା ସମୟ କହିବ। ମୋ ହାତକୁ ଆଉ ତକିଆ କରି ଶୋଇବନି। ଆଲୋ